ପାଗଡ଼ିଆ ବାହାରିଲେ ପାଗଡ଼ିଆ ଅଭିମୁଖେ ଆମେ ଯାଉଛୁ ବନ୍ଧୁମାନେ ଦେଖିଲା ବନ୍ଧୁ ଆମ ବନ୍ଧୁମାନେ ଆମେ ଯାଉଛୁ ପାଗଡ଼ିଆ ଅଭିମୁଖେ ଏଇଟା ପାଗଡ଼ିଆକୁ ରୋଡ ପାଗଡ଼ିଆରୁ କିଛି ଦୂର ଭିତରେ ଆଗରେ ଭିତରେ ନାହିଁ ଆଗରେ ଆଗରେ ତ ବର୍ତ୍ତମାନ ବ୍ୟାକଅପ୍ ପାଣ୍ଡିଆ ସିନୁ ବାବୁ କଣ କରୁଛନ୍ତି ଟିକେ ଦେଖିଦେବା ଆମେ ଏତେ ଟଙ୍କା ଜାଡ ଛାଡିଯିବ ପାଇଲ ପଇସା ଆଉ ସିମନ ବାବୁ କୁଆଡେ ଗଲେ ମିଷ୍ଟର ଗାଣ୍ଡା ଡେସ୍କ୍ରିପସନ ରେ ମୁଇଁ ନମ୍ବରଟା ଦେଇଦେବି ସିନୁ ବାବୁଙ୍କର ଯେତେବେଳେ ପଇସା ଦରକାର ହବ ଆପଣ ମାନେ କଣ୍ଟାକ୍ଟ କରିବେ ହେଲା ସେ ସୁଧରେ ଦଉଛନ୍ତି 2 ଟଙ୍କା 3 ଟଙ୍କା ସୁଧରେ ନମ୍ବରଟା ତଳେ ଡେସ୍କ୍ରିପସନ ଦେଇଦେବି ସାପୋଇ ସାଇ ଛାଡ଼ି କରି କହୁଛି ହେଲା दिल का थारे नाई धरे ब्यूटीनेस मोते मारी धरे ଆଗରେ ବର୍ତ୍ତମାନ ପାଗଡ଼ିଆ ଯାହା ବହୁତ ଗୁଡେ ତେଲ ଟାଙ୍ଗି ହେଇଗଲା ନା ନାଇଁ ବଢିଆ ଲାଗୁଛି ବଢିଆ ଲାଗୁଛି Oh my God.
सिलमोरा 15 Dissolving the space between thighs. सिलमोरा 15 ବଢିଆ ଚାଲୁଛି ହେଲା ପ୍ରିୟା ବସ୍ ବି ସାଙ୍ଗମାନେ ଏଇ ଏରିଆକୁ ଯାଉଛି ଆପଣମାନେ ଯାଇପାରିବେ ଏଇ ବସରେ ବି ଟିକେ ଗାଢା ବୁଲେଇ ନିଆ ଗାଡି मोबाइल करो କାଲି ସାଙ୍ଗମାନେ ଏଇଟା ପଇସା ବାହାର କରିଦେଲୁ 500 ଟଙ୍କା ଏଚଡିଏଫସିରୁ ଦେଖ ଏଇ ପଇସାଟା ନେଉଛୁ ହେଲା ପେଟ୍ରୋଲ ଟାଙ୍କି ବାଲା ବି ନାହିଁ କରୁଛି ଏଇଟା ପେଟ୍ରୋଲ ଟାଙ୍କି ବାଲା ବି ନାହିଁ କରୁଛି ଆମେ ଯିବା ଆମେ ଏବେ ବାହାରିଲୁ ସାଙ୍ଗମାନେ ତେଲ ପକେଇ ସାରିଲୁ ବାହାରିଲୁ ଯିବା
ସିନ୍ ହବ ଗୋଟେ ତମର ବର୍ତ୍ତମାନ ବାଗିଡ଼ି ଆମେ ପହଞ୍ଚିଗଲୁ। ଲଭ୍ କରିକି ବାହାଘର ହେଇଥିଲା କୋଠ ପିଲାଟି କିନ୍ତୁ ଟୋଟାଲ ନାଚୁନି ଟୋଟାଲ ନାହିଁ ବୁଢ଼ା ହେଇଗଲାଣି ଆଉ କିନ୍ତୁ ଦେଖେଇ ଦିଅ ଦୁନିଆକୁ ଯେ ତମେ ବୁଢ଼ା ନାହିଁ ବୋଲି ନାଚିକିରି ଗାଡ଼ି ଭିତରେ ଛିନ୍ ଛତର କରିଦିଅ ତମେ ହେଲା ହଁ ହଉ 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 ये ହେଲା ବାଗିଡ଼ିଆ ମାର୍କେଟ ଯୋଉଟାକି ଦେଖନ୍ତୁ ସାଙ୍ଗମାନେ ବହୁତ ବଢ଼ିଆ ମାର୍କେଟଟା ବର୍ତ୍ତମାନ ରଥ ବି ଲାଗିଛି ରଥ ବି ଆଜି ନବାଗୁଡ଼ା ଦେଖିଛେ ରଥ କାମ ବି ହେଇଯାଇଛି ନା ବାଗିଡ଼ିଆ ମାର୍କେଟ ବି ଆମ ଭିଜିଟ୍ କରନ୍ତୁ ଦେଖନ୍ତୁ
Hello. Hi there. तोड़ा जोड़े की रखा था मैं हे लोग नहीं हो नहीं मोहम्मद इतने ट्रायल करोगे तो कार लगला यही लोक शाढ़ी अच्छी किंतु कहूनी जनाऊनी कौन कहे अच्छी नहीं सब सिनु कथा कौन कह सिनु तो भी अनेक रखी दयावान दया किए सिमनो आज तेरा डांस कर देखो ना ना हेड डांस करू भाई ना ये क्या मन लगभग नमस्कार दादा
ସାଙ୍ଗମାନେ ଏନ୍ଜୟ କରନ୍ତୁ କେତେ ବଢ଼ିଆ ହେଇଛି, କେତେ ବଢ଼ିଆ ଲାଗୁଛି। ଗୋଟେ ଭଲ ନର୍ସରୀ ଅଛି। ଆଉଡ଼େ ପ୍ଲେସ୍ ବହୁତ ବଢ଼ିଆ ପାଣି ଅଛି। ये से पहाड़ों भीतर पानी आता है। जंगल भितर भल परिवेश भितर जगह आम गतकाल आपूजा
ସୁନ୍ଦର ରାସ୍ତା ପୁରା ବଢ଼ିଆ ରାସ୍ତା ହେଇଛି ନ୍ୟାଚୁରାଲ ବିୟୁଟି। ପୁରା ନ୍ୟାଚୁରାଲ ବିୟୁଟି। ସାଙ୍ଗମାନେ ଦେଖନ୍ତୁ ଆମେ ଏବେ ଗାଢ଼ାକୁ ପଶିକି ମାର୍କେଟ ଯିବୁ। ସାଙ୍ଗମାନେ ଏବେ ଦେଖନ୍ତୁ ପୁରା ଗାଢ଼ାକୁ ଯିବା ପାଇଁ ଏଇଟା ରାସ୍ତା ଅଛି। ମୁଁ ଏବେ ଆପଣଙ୍କୁ ଓହ୍ଲେଇକି ଦେଖି ଦେଉଛି କୋଉ ପରି ରାସ୍ତା। ଦେଖନ୍ତୁ ସାଙ୍ଗମାନେ ଏଇଟା ହେଲା ରାସ୍ତା ଗାଢ଼ାକୁ ଯିବା ପାଇଁ। ଆମର ଏପଟେ ପଛପଟେ ଅଛି ବି ରାସ୍ତା। ସେ ପାହାଡ଼ ଆଉ ନ୍ୟାଚୁରାଲ ବିୟୁଟି ଦେଖିକି ଆପଣମାନେ କ'ଣ ଭାବୁଛନ୍ତି ଜାଗା କେମିତି ହେଇଥିବ? ବହୁତ ସୁନ୍ଦର ଜାଗା, ବହୁତ ବଢ଼ିଆ ଜାଗା। ମୋ ସାଙ୍ଗ ଜଣେ କହୁଥିଲେ ବହୁତ ବଢ଼ିଆ ଜାଗା, ହେଇଠି ଯାଅ ତୁମକୁ ବହୁତ ବଢ଼ିଆ ଫିଲ୍ ଲାଗିବ, ଭୋଜି କରିବା ପାଇଁ ବି ମଜା ଲାଗିବ, ସବୁ କିଛି ଭଲ ଲାଗିବ। ସେଥିପାଇଁ ଆମେ ବାହାରିକି ପଳେଇ ଆସିଛୁ ଗାଢ଼ା। ବହୁତ ବଢ଼ିଆ ଜାଗା ସତରେ ସାଙ୍ଗମାନେ, ବହୁତ ବଢ଼ିଆ ଜାଗା। ଆପଣ ଦିନେ ଆସନ୍ତୁ, କିଛି ସମୟ କିଛି ଟାଇମ୍ ବାହାର କରିକି ତୁମେ ଆସନ୍ତୁ ସାଙ୍ଗମାନେ। ବହୁତ ବଢ଼ିଆ ଜାଗା, ନ୍ୟାଚୁରାଲ ବିୟୁଟି, ସବୁ କିଛି ବଢ଼ିଆ। ଆହୁରି କେତେ ବାଟ ଅଛି କେଜାଣି, ଆଉ ବହୁତ କମ୍ ବାଟ ଅଛି ସାଙ୍ଗମାନେ। ଆମେ ବାହାରିଲୁ, ଏଇ ଗାଡ଼ି ଆସିଗଲା ଆମର, ବାଡ଼େଇବା ଉପରେ ଅଛନ୍ତି। ଗଲା ଗୋଟେ ଡ୍ୟାନ୍ସ ଫ୍ୟାନ୍ସ କରିକି ନା ଟାଇମ୍ ଗୋଟେ ମିନିଟ୍ ଭଳିଆ ହେଲା, 2-4ଟା ବଦା ବସ୍ତ କରି ଫ୍ରଣ୍ଟରେ ଦେବା ହେଲା ଗାଡ଼ି ମାନେ ଆମେ ବାହାରିଲୁ ଏବେ ଭିତରକୁ ପଶୁଛୁ। ମାନେ ପୁରା ଆମାଜନ ପଳେଇଲା ଭଳିଆ ଲାଗୁଛି ହେଲା। କେତେ ବଡ଼ ବଡ଼ ପଥର ହେଲା।
ବହୁତ ବଡ଼ ମାନେ ଯେମିତି ଆକୁ ରୋଡ଼ ହିଁ ନାହିଁ ଟିକେ ବାହାର କରିଦେବା ମାନେ ଦେଖ ସେପଟେ ପୁରା ଡାଉନ୍ ଅଛି ହେଲା ପୁରା ଡାଉନ୍ ବା ତଳକୁ ହେଲା ତ ପୁରା ଟୋଟାଲ ତଳକୁ ଡାଉନ୍ ଆଉ କେନାଲ ଲାଗୁଛି ହେଲା କେନାଲ ସେପଟେ ଡାଉନ୍ ଅଛି ପାଣିଟା ସେପଟେ ଯିବା କଥା ନା ନାହିଁ କିନ୍ତୁ ପାଣିଟା ଷ୍ଟେ ହେଇକି ଅଛି ହେଲା ପାଣିଟା ପୁରା ଷ୍ଟେ ହେଇକି ଅଛି ବଡ଼ ଆଶ୍ଚର୍ଯ୍ୟ ଲାଗୁଛି କିନ୍ତୁ ପାଣିଟା ସେ ତଳ ଆଡ଼ୁ ପୁରା ଲାଗୁଛି ଗାଢ଼ା ଦେଖିବା ଗାଢ଼ା ଏ ଘୋଡ଼ାର ଜାଗାଟା ପୁରା ଅଛି ରସୁଣ ଭଳିଆ ଆସ ସାଙ୍ଗ ଯିବା Filmora 15 understands your intent. Dissolving the space ଆଉ between ବଡ଼ ଆଶ୍ଚର୍ଯ୍ୟ କଥା action. ଏଇ ଭିତରେ ବି ଇଣ୍ଟରନେଟ୍ ଚାଲୁଛି ହେଲା ମୁଁ ବଡ଼ ଆଶ୍ଚର୍ଯ୍ୟ ହେଉଛି ଏରେ এটা কি দিকে ইন্টারনেটে ବି ଚାଲୁଛି ହେଲା ମାନେ ধীরে ধীরে ଏପଟେ ସୁନ୍ଦର ଦେଖ ଦେଖ ସେ ପାହାଡ଼ଟା ଏତେ ସୁନ୍ଦର ଦେଖାଯାଉଛି ଆପଣମାନେ ମାନେ କ'ଣ କହିବି କଳ୍ପନା କରିନଥିବେ ମାନେ ଏତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ କ'ଣ କହିବି ଆଉ ବଢ଼ିଆ ଦେଖାଯାଉଛି ସେମାନଙ୍କର କଳ୍ପନା କରିବେ
ଫ୍ରେମ୍ ଭିତରେ ଆସିଲେ ମାନେ ଆପଣମାନଙ୍କୁ କ୍ୟାମେରାର ଫ୍ରେମ୍ରେ କରାଇବ ହେଲା। ଦେଖ ଦେଖ କେତେ ସୁନ୍ଦର ହେଲା। ଦେଖ ଭାଇ ହେଲା ଏତେ ସୁନ୍ଦର ଲାଗୁଛି। ଯଦି ହେଇପାରିତା ମୁଁ ବି କ୍ୟାମେରା ଫ୍ରେମ୍ରେ ଆପଣମାନଙ୍କୁ ମୁଁ ଦେଖେଇ ପାରିଛି। ବଢ଼ିଆ ହେଇଥିଲା। ଆଉ ମୁଁ କହିବି ଆମର କ୍ୟାମେରାମ୍ୟାନ୍କୁ ସେ ବୁଝାଇକି ଦେଖେଇବେ। ଦେଖନ୍ତୁ ମାନେ କ'ଣ ଦେଖାଯାଉଛି। ଏତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଆଇବେ ମାନେ ଏମିତି ଲାଗିବ କି ଗାଡ଼ି ଉପରେ ଖାଇବା ରଖିଲେ ଖାଇ ଖାଇକି ଏଇ ସିନ୍ ଦେଖିଲେ କେତେ ବଢ଼ିଆ ଲାଗିବ। ଏଇଟା ଖାସ୍ କରି ଯେଉଁ ଖୋଡ଼ା ଦେଖିବ ହେଲା। ମାନେ ଆଜି ଆମେ ଆପଣମାନଙ୍କୁ ପ୍ରକୃତିର ସୌନ୍ଦର୍ଯ୍ୟତା ସେଇଟା ଦେଖୁଛୁ।